नमस्कार, ମୁଁ ଜାନକୀ ପାଣିଗ୍ରାହୀ। ଆସନ୍ତୁ ଆଜି ଆମେ ଆସନ କରିବା ଆମ ସମସ୍ୟାକୁ ଦୂର କରିବା ସକାଶେ। ଆଜିକାଲି ଗ୍ୟାସର ସମସ୍ୟା ଅଧିକା, ପ୍ରାୟ ଅଧିକାଂଶ ବ୍ୟକ୍ତି ଗ୍ୟାଷ୍ଟ୍ରିକ୍, ଅଲସର, କ୍ୟାନ୍ସର ଆସ୍ତେ ଆସ୍ତେ ହେଇଥାଏ। ସେହି ସମସ୍ୟାର ସମାଧାନ ପାଇଁ ଆମେ କରିବା କିଛି ଆସନ ଜାଣିନେବା। ତାହେଲେ ଆଜି ଗ୍ୟାଷ୍ଟ୍ରିକ୍ରୁ କିପରି ଭାବରେ ରକ୍ଷା ପାଇବା, ତାହେଲେ ଆସନ୍ତୁ କରିବା ଆମେ ପବନ ମୁକ୍ତ ଆସନ। କିପରି ଭାବରେ କରିବା? ଏହିପରି ଭାବରେ ବାମ କର ଦେଇ ପିଠର ଗୋଡ଼ ଦେଇ ଶୋଇଯିବା। ସେଇକିରି କରିବା ପବନ ମୁକ୍ତ ଆସନ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା। ଡାହାଣ ଗୋଡ଼କୁ ଭାଙ୍ଗିକି ଦୁଇଟି ହାତ ଦ୍ୱାରା ଗୋଡ଼କୁ ପେଟରେ ଦବେଇବା। ଦୁଇଟା ପାଦ ତଳ ଆଡ଼କୁ ରଖିବା। ଶ୍ୱାସ ବାହାରେ ମୁଣ୍ଡ ଉଠେଇକରି ନାକ ଲଗେଇବା ଆଣ୍ଠୁରେ। କିଛି ସମୟ ରହିବା। ଶ୍ୱାସ ନେଇ ଗୋଡ଼କୁ ସିଧା, ଫେରି ନେକ୍ସଟ ଗୋଡ଼ ଠିକ୍ ସେହିପରି ଭାଙ୍ଗିବା। ଦୁଇଟା ହାତ ଦ୍ୱାରା ଗୋଡ଼କୁ ପେଟରେ ଦବେଇବା। କିଛି ସମୟ ରହିବା। ଦୁଇଟା ପାଦକୁ ତଳ ଆଡ଼କୁ ଟାଣିକି ରଖିବା। ଶ୍ୱାସ ବାହାରେ, ପେଟରେ ଦବେଇବା, ମୁଣ୍ଡ ଉଠେଇକି ନାକ ଲଗେଇବା ଆଣ୍ଠୁରେ। କିଛି ସମୟ ରହିବା। ଶ୍ୱାସ ନେଇ ଗୋଡ଼ ସିଧା, ଫେର ନେକ୍ସଟ ଗୋଡ଼ ଆଉ ଥରେ ଠିକ୍ ସେହିପରି ଭାବରେ। ଆରାମରେ କିଛି ସମୟ ରହିବା। ଶ୍ୱାସ ନେଇ ଗୋଡ଼ ସିଧା, ଫେର ନେକ୍ସଟ ଗୋଡ଼ ଠିକ୍ ସେହିପରି ଭାଙ୍ଗିବା। ଦୁଇଟି ହାତ ଦ୍ୱାରା ଗୋଡ଼କୁ ପେଟରେ ଦବେଇବା। ଶ୍ୱାସ ବାହାରେ, ଆପଣଙ୍କ ମୁଣ୍ଡ ଉଠେଇକି ନାକ ଲଗେଇବା ଆଣ୍ଠୁରେ। କିଛି ସମୟ ରହିବା। ଶ୍ୱାସ ନେଇ ଗୋଡ଼ ସିଧା। ବର୍ତ୍ତମାନ ଧୀରେ ଧୀରେ ଦୁଇଟି ଗୋଡ଼କୁ ଭାଙ୍ଗିଦେବା। ଦୁଇଟି ଗୋଡ଼କୁ ପେଟରେ ଦବେଇବା। ଶ୍ୱାସ ବାହାରେ, ଫେରେ କ'ଣ କରିବା ନା ପେଟରେ ଦବେଇକି ଶ୍ୱାସ ବାହାରେ, ମୁଣ୍ଡ ନାକ ଲଗେଇବା ଆଣ୍ଠୁରେ। ଚେଷ୍ଟା କରିବା ଯେତିକି ହେଉଛି। ଯେତିକି ସମୟ ଶ୍ୱାସ ବାହାର ରଖିପାରିବା ସେତିକି ସମୟ ଦବେଇକି ରହିବା। ନିଜର ଶକ୍ତି ମୁତାବକ କରିବା ଉଚିତ, ଶକ୍ତିକୁ ଅତିକ୍ରମ କରିବା ନାହିଁ। ଫେର ତାହେଲେ ଆଉ ଥରେ ପ୍ରକ୍ରିୟାକୁ ଦୋହରାଇବା। ଏହିପରି 3-4 ଥର ଲେଖା ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ପେଟରେ ଥିବା ଗ୍ୟାସ୍ ବାହାରକୁ ଚାଲି ଯାଇଥାଏ ଆଉ ଆପଣଙ୍କ ଗ୍ୟାସର ସମସ୍ୟା ଦୂର ହୋଇଥାଏ। ସୁସ୍ଥ ଅଛନ୍ତି, ଆଉ କିଛି ସମସ୍ୟା ନାହିଁ, ତାହେଲେ ଆପଣ ବି ଏହିପରି ଭାବରେ ଧରିକିରି ଉଠିପାରିବେ। ବାମରୁ ଆପଣଙ୍କର ଦୋଳି ଝୁଲିଲା ପରି ବାମ ଥରେ ଡାହାଣ ଥରେ ବୁଲି ପାରିବେ, ଯାହାଦ୍ୱାରା କି ପାର୍ଶ୍ୱରେ ଥିବା ଗ୍ୟାସ୍ ବି ଆପଣଙ୍କ ଦୂର ହୋଇଥାଏ। ତା ସହିତ ପିଠି ବଥା, କାନ୍ଧ ବଥାରେ ବି ବିଶେଷ ଲାଭ ମିଳିଥାଏ। ତାହେଲେ ଦେଖନ୍ତୁ କିପରି ରହୁଛି। ବିଶ୍ରାମ। ଆସନ କରିସାରିଲା ପରେ ଅଳ୍ପ ସମୟ ବିଶ୍ରାମ କରିବେ। ତାପରେ ଧୀରେ ଧୀରେ ବାମ ଗୋଡ଼ ଦେଇ ଉଠିଯିବେ। ଏହିପରି ଭାବରେ ଏହି ଆସନକୁ ଆମେ ଯଦି ନିୟମିତ ଭାବରେ କରିବା, ତାହେଲେ ଆମର ଗ୍ୟାଷ୍ଟ୍ରିକ୍ର ସମସ୍ୟାରୁ ମୁକ୍ତି ମିଳିବ ଆଉ ଆମ ଶରୀର ସୁସ୍ଥ ରହିବ। ଗ୍ୟାସ୍ ହେଲା ପରେ ଆସ୍ତେ ଆସ୍ତେ ଅଲସର, କ୍ୟାନ୍ସର ଆଡ଼କୁ ଗତି କରିଥାଏ। ତେଣୁ ଆସନ୍ତୁ ଆମେ ନିୟମିତ ଭାବରେ ଏହି ଆସନ କରି ଆମ ଶରୀରକୁ ଆମେ ସୁସ୍ଥ ରଖିବା, ଗ୍ୟାସ୍ରୁ ମୁକ୍ତି ପାଇବା। ରହୁଛି।